ଆସନ୍ତୁ ଟାଙ୍ଗୀ କପିଳାସ ରୋଡ଼ରେ ଏକ ମହିମା ଗାଦି ଦେଖିବା। ମହିମା ଗାଦି ସପନପୁର ଗାଁରେ ଅବସ୍ଥିତ। ଦେଖନ୍ତୁ ମହିମା ଗାଦି, ମହିମା ଗାଦି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଚାରିପଟେ ଜଙ୍ଗଲ ପାହାଡ଼ ଘେରା ଭିତରେ ମହିମା ଗାଦି ଅବସ୍ଥିତ। ଏ ମହିମା ଗାଦି ସପନପୁର ଗାଁରେ ଅବସ୍ଥିତ। ତେଣୁ ମହିମା ଗାଦିକୁ ଆସନ୍ତୁ, ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ସବୁଜ ଶସ୍ୟ ଶ୍ୟାମଳା ପରିବେଷ୍ଟିତ ଭିତରେ ମହିମା ଗାନ୍ଧି ଅବସ୍ଥିତ। ଦେଖନ୍ତୁ ଶସ୍ୟ ଶ୍ୟାମଳା ମା ଧରଣୀକୁ ଦେଖନ୍ତୁ। ସୁନ୍ଦର ମହିମା ଗାଦି ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି।